ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ରୁ ପାଣି ପିଇଲେ ମନ୍ତ୍ରୀ। ପୁରୀରେ ରଥଯାତ୍ରା ପାଇଁ ନଗର ଉନ୍ନୟନ ବିଭାଗର ସମୀକ୍ଷା ବୈଠକ ପରେ ଗ୍ରାଉଣ୍ଡରେ ବୁଲି ସ୍ଥିତି ପରଖିଲେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଯାତ୍ରୀଙ୍କ ପିଇବା ପାଇଁ ହୋଇଥିବା ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ବ୍ୟବସ୍ଥାକୁ ଯାଞ୍ଚ କଲେ, ନିଜେ ପାଣି ପିଇଲେ, ଏହା ସହ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ବି ସମୀକ୍ଷା କଲେ। ସେ ବି ମତେ କହିଛନ୍ତି ତାଙ୍କର 18 ଖଣ୍ଡେ ହେଭି ମଟର ଅଛି, ଯଦି ଆବଶ୍ୟକତା ଫିଲ୍ କରନ୍ତି ଆପଣ, ଆପଣମାନେ ଯଦି ଫିଲ୍ କରିବେ ସେ ମଧ୍ୟ ଦବାକୁ ପ୍ରସ୍ତୁତ ଅଛନ୍ତି। ବ୍ୟୁରୋ ରିପୋର୍ଟ, ଜାଗୃତି ଲାଇଭ ମିଡିଆ।